এইটি সামনে আর শোনা ওড়িশা রাজ্যরে কনিষ্ঠ শিক্ষক নিজ প্রাপ্য পাই দেখো মাগুଛନ୍ତି কনিষ্ঠ শিক্ষক কিଏ କାହୁ ସେ ଓଇଲା ଆମେ କହୁଛୁ ସେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 2018ରେ ହେଲା ସେ ନିଯୁକ୍ତ ହଜାରରେ ସେ ପ୍ରତିକାରେ କରିଲା ପରିବାର হরে কৃষ্ণ କିଛି ଦିନ ତଳେ ସବୁ କର୍ମଚାରୀଙ୍କ ଦୁଃଖରେ ଦୁଃଖୀ ହେଲେ କନିଷ୍ଠ ଶିକ୍ଷକ କଥା କାହିଁ ଭୁଲି ଗଲେ ସେମାନଙ୍କର ଦୁଃଖ ନାହିଁ ବୋଧେ ଟିକେ ଅଥବା ନୁହନ୍ତି ସେ ଓଡ଼ିଶାର ଲୋକେ ସମସ୍ତଙ୍କ ଘରେ ଖେଳେ ଖୁସିର ଲହରୀ କନିଷ୍ଠ ଶିକ୍ଷକ ଘରେ କାନ୍ଦର କନିଷ୍ଠ ଶିକ୍ଷକ କି ପାପ ଯେ କରିଲେ ଆଜି ବି ସେ କାହିଁ ଠିକାରେ ରହିଲେ ସମାଜରେ ଦର ହସା ସେମାନେ ହୋଇଲେ ଠିକା ମାଷ୍ଟର କହି ସବୁ ଚିଡ଼ାଇଲେ ବସିକି କହନ୍ତି ତୁମେ ସରକାରୀ ନୁହଁ ପ୍ରାଇଭେଟ ଚାକିରିକୁ ଆଉ ନ ଲୁଚାଅ ଛି ଛି ଥୁ ଥୁ କେତେ ଛିଚା କର ଛୁଆ ଠାରୁ ବୁଢ଼ା ଯାଏ ସବୁ କଲେ ପର ତାଠାରୁ ବେଶୀ ଦୁଃଖ ଅଭାବର ଦୁଃଖ ଭାଗ୍ୟ ତାର ଦର ଗୋଟା ନାହିଁ ଟିକେ ସୁଖ 2023ରେ ମହଙ୍ଗା ଯୁଗରେ 12,000ରେ ସେ କେମିତିକା ଚଳେ ଘରେ ଚାଲି ଦେଖ ସେଇ ସେମାନଙ୍କ ଘରେ ଜିଓଳି ଖାଇଲେ ବେଳେ ଚୁଲି ନାହିଁ ଜଳେ ବର୍ଷା ଦିନେ ଘରେ ପାଣି ପଡ଼େ ଧାର ଧାର ଦିନ ମଜୁରିଆ କଟେ ବୁଢ଼ା ବାପଟା କେତେ ବାସ ହୁଏ ଏ ଅନ୍ୟାୟ ନୀତି ସମାଜରେ ହିନି ମାନ ଦୁର୍ଦ୍ଦଶାର ଗତି ସହି ନ ପାରି ଇଏ ଅନ୍ୟାୟ ନୀତି ଆଜି ସବୁ ରାଜଧାନୀ କରି ଲଢ଼େଇ କରିବେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅହିଂସା